ଆସନ୍ତୁ, ଆଜି ଆମେ ସବକନସିୟସ୍ ମାଇଣ୍ଡକୁ କିପରି ପ୍ରୋଗ୍ରାମ କରି ନିଜର ଲାଇଫକୁ ଚେଞ୍ଜ କରିପାରିବା, ସେ ବିଷୟରେ ଆଲୋଚନା କରିବା। ଆମ ପାଖରେ ଦୁଇ ପ୍ରକାର ମାଇଣ୍ଡ ଥାଏ। ଗୋଟେ ହେଉଛି କନସିୟସ୍ ମାଇଣ୍ଡ, ସେକେଣ୍ଡଟି ହେଉଛି ସବକନସିୟସ୍ ମାଇଣ୍ଡ। ଚେତନ ମନ ଏବଂ ଅବଚେତନ ମନ। ଚେତନ ମନ ବା କନସିୟସ୍ ମାଇଣ୍ଡ 5ରୁ 10% କାମ କରୁଥିବା ବେଳେ ଅବଚେତନ ମନ ବା ସବକନସିୟସ୍ ମାଇଣ୍ଡ 90ରୁ 95% କାମ କରିଥାଏ। ବହୁତ ଲୋକ ଅଛନ୍ତି, ଯେଉଁମାନେ କି ଏହି ସବକନସିୟସ୍ ମାଇଣ୍ଡର ପାୱାରକୁ ଜାଣିଥାନ୍ତି ଏବଂ ତାକୁ ୟୁଟିଲାଇଜ୍ ମଧ୍ୟ କରିଥାନ୍ତି। ଆପଣ କେବେ ଭାବିଛନ୍ତି, ନିଜର କିଛି ଗୁଣକୁ ବଦଳାଇବାକୁ ଚାହିଁଥାନ୍ତି, କିନ୍ତୁ ବଦଳାଇବା ବହୁତ ମୁସ୍କିଲ ହୋଇଥାଏ? ଯେମିତିକି ଧରନ୍ତୁ, ଆପଣଙ୍କର କୌଣସି ଏକ ଖରାପ ଅଭ୍ୟାସକୁ ଛାଡ଼ିବାକୁ ଚାହୁଁଛନ୍ତି। ଧରନ୍ତୁ, ଆପଣ ପାନ ଖାଉଛନ୍ତି କି ମଦ ପିଉଛନ୍ତି। ଏହି ଅଭ୍ୟାସଟିକୁ ଆପଣ ଛଡ଼ାଇବାକୁ ଚାହୁଁଛନ୍ତି। ଆପଣ ଗୋଟେ ଦିନ ଛାଡ଼ିଦେଲେ, 2 ଦିନ, 3 ଦିନ ଛାଡ଼ିଦେଲେ, କିନ୍ତୁ 4 ଦିନ ବେଳକୁ ଯେଉଁ କଥାକୁ ସେଇ କଥା, ପୁଣି ଆରମ୍ଭ କରିଦେଲେ। ଏମିତି ଅନେକ ଉଦାହରଣ ଅଛି, ଯାହାକି ଆମକୁ ଚେଞ୍ଜ କରିବା ବହୁତ ମୁସ୍କିଲ ହୋଇଯାଇଥାଏ। କାହିଁକି ନା ଯାହାଟା ଆମେ ଚେଞ୍ଜ କରିବାକୁ ଚାହୁଁଛୁ, ତାହା ଆମର ଚେତନ ମନ ବା କନସିୟସ୍ ମାଇଣ୍ଡ ପର୍ଯ୍ୟନ୍ତ ସୀମିତ ହୋଇ ରହିଥାଏ। ଆପଣ ପାଣିରେ ପହଁରୁଥିବା ବରଫକୁ ଦେଖିଛନ୍ତି। ବରଫ 10% ପାଣି ଉପରେ ଥିଲାବେଳେ 90% ପାଣି ଭିତରେ ରହିଥାଏ। ଠିକ୍ ସେହିପରି ଆମ କନସିୟସ୍ ମାଇଣ୍ଡ, ଯାହା ପାଖରେ ଭାବିବାର ଶକ୍ତି ଅଛି, ଡିସିସନ୍ ନେବାର ଶକ୍ତି ଅଛି, ତର୍ଜମା କରିବାର କ୍ଷମତା ଅଛି, ଆକ୍ସନ୍ ନେବାର କ୍ଷମତା ଅଛି, ଆମେ ଯେଉଁ ଡିସିସନ୍ ନେଇଥାଉ, ତାହା କନସିୟସ୍ ମାଇଣ୍ଡ ପର୍ଯ୍ୟନ୍ତ ସୀମିତ ରହିଥାଏ। ଆମର ଯେଉଁ ଆଦତ ବା ଅଭ୍ୟାସ, ସବୁ ପ୍ରକାର ଲଙ୍ଗ୍ ଟର୍ମ ମେମୋରି ଆମ ସବକନସିୟସ୍ ମାଇଣ୍ଡରେ ହିଁ ରହିଥାଏ। ଯଦି ପ୍ରକୃତରେ ଆମ ମଧ୍ୟରେ ଚେଞ୍ଜ କରିବାର ଅଛି, ତେବେ ଆମ ସବକନସିୟସ୍ ମାଇଣ୍ଡ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିଥାଏ। ସବକନସିୟସ୍ ମାଇଣ୍ଡ ପର୍ଯ୍ୟନ୍ତ ଯିବାକୁ ହେଲେ ଆମକୁ ମେଡ଼ିଟେସନ୍ ଏବଂ ପଜିଟିଭ୍ ଆଫର୍ମେସନ୍ର ଆବଶ୍ୟକତା ପଡ଼ିଥାଏ। ଯଦି ଆପଣ ଆପଣଙ୍କ ଲାଇଫରେ କିଛି ବି ଚେଞ୍ଜ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ଡିସିସନ୍ ନିଅନ୍ତୁ ବା କ୍ଲିଅର୍ କରନ୍ତୁ, ଆପଣଙ୍କୁ ଆପଣଙ୍କ ଲାଇଫରେ କ'ଣ ଚେଞ୍ଜ ଦରକାର। ଯେମିତିକି ମନି, ସକ୍ସେସ୍, ହେଲ୍ଥ, ଷ୍ଟଡି, ବିଜନେସ୍ରେ grow, good service, good relationship. ପ୍ରତିଦିନ ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ କଲାବେଳେ ସବକନସିୟସ୍ ମାଇଣ୍ଡକୁ ପ୍ରୋଗ୍ରାମ କରନ୍ତୁ ଏବଂ ନିଜର ସେହି ପ୍ରକାର ଚେଞ୍ଜ ଅଲରେଡ଼ି ହୋଇସାରିଛି ବୋଲି ପଜିଟିଭ୍ ଆଫର୍ମେସନ୍ ଦିଅନ୍ତୁ। ସବକନସିୟସ୍ ମାଇଣ୍ଡକୁ ପ୍ରୋଗ୍ରାମ କରିସାରିଲା ପରେ ପଜିଟିଭ୍ ଆକ୍ସନ୍ ନିଅନ୍ତୁ। ଛୋଟ ଛୋଟ ଆକ୍ସନ୍ରୁ ହିଁ ବଡ଼ ଆକ୍ସନ୍ ନିଅନ୍ତୁ। ଆପଣ ଆପଣଙ୍କ ଲାଇଫକୁ ଚେଞ୍ଜ କରି ନିଜକୁ କିପରି ଦେଖିବାକୁ ଚାହୁଁଛନ୍ତି, ତାର ଗୋଟେ ଫଟୋକପି ନିଜ ସାମ୍ନାରେ ଲଗାନ୍ତୁ। କାରଣ ପିକ୍ଚର ଆମ ସବକନସିୟସ୍ ମାଇଣ୍ଡକୁ ଇନ୍ସପାୟାର କରିଥାଏ ଏବଂ ରାସ୍ତା ଦେଖାଇଥାଏ ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାକୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ।